ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ମୁଁ ଅଫିସ୍ ବାହାରିଲି ସକାଳୁ ସକାଳୁ। ଟାଇମ୍ ହେଇଛି 7:30। ଯେଉଁ କଷ୍ଟ ସକାଳୁ ସକାଳୁ ଉଠିବା ମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ଚଣା ଆମର ସୁଲେଜ ଭାଇ ଭିଜେଇକି ରଖିଥିଲା, ବାଦାମ ମୁଗ। ଆପଣମାନେ ତ କେବେ ଖାଇନଥିବେ ମୁଁ ଜାଣିଛି। ବର୍ତ୍ତମାନ ପାଇଁ ମୁଁ ଅଫିସ୍ରେ ଏବେ ମସ୍ତି ଆମର ଚାଲିବ ମନୋଜ ଭାଇ ସହିତ ଆଉ ରାଜୁ ସହିତ। ଟିକେ ମସ୍ତି ନହେଲେ ସକାଳୁ ସକାଳୁ ମାଇଣ୍ଡଟା ଫ୍ରେଶ୍ ରୁହେନି। ବର୍ତ୍ତମାନ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଗଲି କଫି ପିଇବା ପାଇଁ। ଆପଣମାନେ ତ କେବେ କଫି ପିଇନଥିବେ ମୁଁ ଜାଣିଛି। ଚାଲିଲି ଭାପୁର ଷ୍ଟୋର୍, ଆମର ସାଇଟ୍ ଷ୍ଟୋର୍ ଯେଉଁଠି ଅଛି, ମୁଁ ସେଠିକି ଚାଲିଲି ମୋର ଡ୍ୟୁଟି କରିବା ପାଇଁ। ମୁଁ ଷ୍ଟୋର୍ରେ ପହଞ୍ଚିଲି। ଷ୍ଟୋର୍ରେ ପହଞ୍ଚି କାମ ସାରିକି ଯିବି ବୋଲି ଅଫିସ୍ କି ଫେର୍ 10:30 ହେଇଗଲାଣି। 10:30ରେ ଅଫିସ୍ରେ ପହଞ୍ଚିଲି ସକାଳ 10:30। ଚାହା ଟିକେ ପିଇଲି। ଏବେ ଘରକୁ ବାହାରିବି ବୋଲି ହଡ଼ବଡ଼ରେ ମୁଁ ଚାଲିଲି। ହେଲମେଟ୍ ପିନ୍ଧି ଚଷମା ପିନ୍ଧି ପୁରା ସୁରକ୍ଷିତ ହିସାବରେ ଚାଲିଲି ଘରକୁ। ବହୁତ ହଡ଼ବଡ଼ି, ବହୁତ ଖରା। ତାପରେ ଡାଇରେକ୍ଟ ଏବେ ପହଞ୍ଚିଲି ଯାଜପୁର ଟାଉନ୍। ଟାଇମ୍ ହେଇଛି 2:30। ପୁରା ଖରା, ନିଛାଟିଆ ଜାଗା। ଆମର ଦେଖନ୍ତୁ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଅଛି ଲେଫ୍ଟ ସାଇଡ଼୍ରେ ଆମର ହସ୍ପିଟାଲ। ଲେକିନ୍ ହସ୍ପିଟାଲ ନବୀନ ସାର୍ କରିଥିଲେ, ମୋହନ ସାର୍ ପୁରା କଲର୍ କରିକି ରଖିଥିଲେ। ଏଇଟା ଆମର ମଙ୍ଗଳପୁର ମାର୍କେଟ। ଆମ ଗାଁରେ ବର୍ତ୍ତମାନ ପାଇଁ ପହଞ୍ଚିଗଲି। ଟାଇମ୍ ହେଇଛି 2:30। ବହୁତ ଖରା, ସୁନସାନ୍, କେହି ଦେଖିବା ପାଇଁ ମିଳୁନାହାନ୍ତି। ଫାଇନାଲି ଆମ ଘରେ ପହଞ୍ଚିଗଲି। ଘରେ ବି ଶୋଇଛନ୍ତି ସବୁ ବୋଧେ।